ସବୁ ପ୍ୟାରେଣ୍ଟସ ମାନଙ୍କର ସବୁ ବାପା ମା ମାନଙ୍କର ଭାରି ଇଚ୍ଛା ଯେ ଆମ ଛୁଆ ବହୁତ ମୋବାଇଲ ୟୁଜ କରୁଛି। ତ ମୋବାଇଲ କୋଉ ବୟସର ଛୁଆ କେତେ ୟୁଜ କରିବା କଥା ସେଟା ସମସ୍ତେ ଜାଣିବା ପାଇଁ ଭାରି କଣ୍ଟ୍ରୋଭର୍ସିଆଲ ସବୁ ଥାଏ। ଦେଖନ୍ତୁ ଯଦି ଆପଣଙ୍କ ଛୁଆ ବିଲୋ 2 ଇୟର୍ସ, ଆଜିକାଲି ଦେଖେ ଛୁଆମାନଙ୍କୁ ମୋବାଇଲରେ ଗୀତ ଶୁଣିଲେ, ମୋବାଇଲରେ କାର୍ଟୁନ ଦେଖିଲେ ଛୁଆ ଖାଉଛନ୍ତି, ସେଗୁଡ଼ା ଆକ୍ଚୁଆଲି ଆମର ଗୋଟେ ବର୍ତ୍ତମାନ ସିଚୁଏସନ ଅନୁସାରେ ଅଭ୍ୟାସ ହେଇଗଲାଣି। ଯଦି ଆପଣଙ୍କ ଛୁଆକୁ ଚଳିବ, ବଟ୍ ଯେତେ କମ୍ ଦେଖେଇଲେ ଭଲ। ଏଇଟା ଡାଟା ବି ସେମିତି କିଛି ନାହିଁ, ବିଲୋ 2 ଇୟର୍ସ ମୋବାଇଲର ଏଫେକ୍ଟ କିଛି ଛୁଆ ବ୍ରେନ୍ ଉପରେ ବହୁତ କିଛି ଅଛି କି ନାହିଁ ଷ୍ଟିଲ୍ ଡାଉଟଫୁଲ। ତେଣୁ ଆମେ ଯେଉଁଟା ଡାଉଟଫୁଲ ସେଟା ସବୁବେଳେ ଆମର ବେଷ୍ଟ ହବ ଯଦି ଆମେ ଏଭଏଡ କରିପାରୁଛୁ। ବଟ୍ ଯଦି କରିପାରୁନାହାନ୍ତି, ନହୁନି ହଉନି ଖାଉନି, ଚେଷ୍ଟା କରନ୍ତୁ ଅଦର ୱେଜ, ଯଦି ହଉନି ଠିକ୍ ଅଛି। ବଟ୍ ୱାନ୍ସ ବେବି ଆପଣଙ୍କ 2 ବର୍ଷ ହେଇଗଲା, 2 ବର୍ଷରୁ 5 ବର୍ଷ ଭିତରେ ଛୁଆର ମୋବାଇଲ ସ୍କ୍ରିନ, ମୋବାଇଲ ୟୁଜେସ 24 ଘଣ୍ଟାରେ ମ୍ୟାକ୍ସିମମ୍ 1 ଆୱାର ହବା କଥା। 1 ଆୱାରରୁ ଲେସ୍ ବେଟର, 1 ଆୱାରରୁ ଅଧିକା କେବେ କରନ୍ତୁ। ଆଣ୍ଡ 5 ବର୍ଷରୁ ଯଦି ଆପଣ 17, 18, 20 ବର୍ଷ ପର୍ଯ୍ୟନ୍ତ ପିଲା ଅଛି, ତ ସେଠି ଆପଣଙ୍କର ମୋବାଇଲ ୟୁଜେସ ମ୍ୟାକ୍ସିମମ୍ 1 to 2 ଆୱାର୍ସ ପର୍ ଡେ। କିନ୍ତୁ ଏକ୍ସେପ୍ଟ ଦି ପାଠପଢା, ଧରନ୍ତୁ ମୋବାଇଲରେ ଛୁଆ ପାଠ ପଢୁଛି, ଲିଟରେଚର ଦେଖୁଛି, ସେଇ ପାଠଟାକୁ ଛାଡ଼ି ଦିଅନ୍ତୁ। ତାକୁ ଛାଡ଼ିକିରି, କାରଣ ଯୁଗ ଅନୁସାରେ ଆମକୁ କାମ କରିବାକୁ ପଡିବ, ସିଚୁଏସନ ଅନୁସାରେ ପାଠ ପଢିବାକୁ ପଡିବ, ଏଜୁକେସନ ତ ଦେଖିବାକୁ ପଡିବ। ଏସବୁକୁ ଛାଡ଼ିକିରି ଯଦି ଆପଣଙ୍କ ଛୁଆ 2 ଘଣ୍ଟାରୁ ଅଧିକା ୟୁଜ୍ କରୁଛି, ବହୁତ ବ୍ୟାଡ୍ ଇଫେକ୍ଟ ଅଛି। ଏକ ତ ଆଇସାଇଟ୍ ଇଫେକ୍ଟ ଅଛି, 2 ତ ବହୁତ ଶୀଘ୍ର ବ୍ରେନ୍ ଫାଟିକ ହେଇଯିବ, ନେକ୍ସଟ ଫର୍ଦର ଛୁଆ ପ୍ରଡକ୍ଟିଭ ପାଠ ପଢିପାରିବନି ବା ତା ପ୍ରଡକ୍ଟିଭ କାମ ଯୋଉଟା କରିପାରିବନି। 3 ତ ଆପଣ ଦେଖିବେ ବହୁତ ସମୟରେ ଆଙ୍ଗଜାଇଟି ରହିବ। 4 ତ ଦେଖିବେ ଆଇସୋଲେଟେଡ ହେଇଯିବ ପୁରା, ମାନେ ସେ ଆଉ ଏମିତି ଦୁନିଆ ରହିବ ଯେ ଆପଣ ସେ କେହି କାହାକୁ ଇମୋସନାଲ ଆଟାଚମେଣ୍ଟ ରହିବ। ଡିପ୍ରେସନ ହେଉଛି, ଲୋକ ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମରେ, ଫେସବୁକରେ ଛୋଟ ସର୍ଟ ଭିଡିଓ, ସର୍ଟ ଅଡିଓ ଏସବୁ ଦେଖିଲା ପରେ ଡିପ୍ରେସନ ହେଉଛି। ସ୍ଲିପଲେସନେସ, ରାତି ସାରା ନିଦ ହେଉନି, ଦେୟାର କ୍ରାଇଜି ଏବାଉଟ୍ ଦି ମୋବାଇଲ, ମୋବାଇଲ ଦେଖତେ ମୋବାଇଲ ଆପଣ ଛଡ଼େଇ ନେଇଗଲେ ବି ସେ ତାଙ୍କ ନିଦ ହେଉନି। ଏସବୁ ଜିନିଷକୁ ଆପଣ ଯଦି ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, କରିବା ଉଚିତ, ମ୍ୟାକ୍ସିମମ୍ ସ୍କ୍ରିନ୍ ଟାଇମ୍ 1 to 2 ଆୱାର୍ସ ପର୍ ଡେ ରହିବ। ସୋ ଧରିଦିଅନ୍ତୁ ଆପଣଙ୍କ ଛୁଆ ଏଡିକ୍ସନ ହେଇଯାଇଛି, ସୋ କ'ଣ କଲେ ଆପଣ ଧୀରେ ଧୀରେ ସ୍କ୍ରିନ୍ ଟାଇମ୍ ଛୁଆର କମେଇବେ? ପ୍ରଥମ କଥା ହେଲା ଆପଣ ତାକୁ ଡାଇଭର୍ଟ କରନ୍ତୁ, ଗୋଟେ ଘରେ କିଛି ସଫା କାମ ଲଗେଇ ଦିଅନ୍ତୁ, ଘରେ ଏଇ ବାବା ଟିକେ ଯାଆନା ଏଠି ସଫା କରିନି, ଏ ଟିକେ ଦେହରା ସେଠି ଟିକେ ଚେୟାରଟା ସଜେଇ ଦେଲୁ, ଏଇ ଟିକେ ଯାଆନା ଡାକିଦେବୁ ବାପାଙ୍କୁ ମାଆକୁ, କିଛି ଗୋଟେ ଆପଣ କରିପାରିଥାନ୍ତେ, ତାକୁ ଗୋଟେ ଡାଇଭର୍ଟ କରିଥାନ୍ତେ। ନହେଲେ ଦେଖିବେ ସେ ବାବା ଟିକେ ନାଚିଲୁ ନାଚିଲୁ, ବା ଟିକେ ପେଣ୍ଟିଂ କାମ ଧର ଦେଖିଲେ ତାକୁ ଟିକେ କଳା ଉପରେ ଆର୍ଟ ଫାର୍ଟ ଟିକେ ସମ୍ ଡାଇଭର୍ସନ, କିଛି ନହେଲେ ଗାର୍ଡେନ୍ ପଳେଇ, ଗାର୍ଡେନ୍ ତା ନା ଟିକେ ଗାର୍ଡେନ୍ର ପାଣି ଦେଇ ଆସିବ, ସମ୍ ଡାଇଭର୍ସନ ଅଫ୍ ୱାର୍କ ଆପଣ ତାକୁ କରନ୍ତୁ, ସେଇଟା ହେଉଛି ବେଷ୍ଟ ୱେ। ଗାଳି ଦେବେନି, ଷ୍ଟ୍ରିକ୍ଟଲି କହିବେନି, ବହୁତ ନେଗେଟିଭ ହେଉଛି ବୋଲି କହିବେନି, ଏଗୁଡ଼ା ହେଲେ ଜିଜିଆ ହେଇଯିବେ। ଡାଇଭର୍ସନ ଆପଣଙ୍କ ମାଇଣ୍ଡରେ ରହିବା ଦରକାର ଯେ ମୋତେ ମୋ ଛୁଆର ମୋବାଇଲ ସ୍କ୍ରିନ୍ ଟାଇମ୍ କମେଇବାର ଅଛି, ଏଇଟା ହେଉଛି ମେନ୍ ଗୋଲ୍। ଏଥିପାଇଁ ଆପଣ ଯଦି ଗାଳି ଦେଉଛନ୍ତି ବା ନେଗେଟିଭ କାଉନ୍ସିଲିଂ କରୁଛନ୍ତି ବା ରେଜିଷ୍ଟାନ୍ସ ଦେଉଛନ୍ତି, ସେମାନେ ଚ୍ୟାଲେଞ୍ଜିଂ ମୁଡ଼ରେ ରହିବେ, ସେମାନେ ଅଧିକା ୟୁଜ୍ କରିବେ, ଆପଣ ଶୋଇବା ସମୟରେ ୟୁଜ୍ କରିବେ, ଆପଣ ନଥିବା ସମୟରେ ୟୁଜ୍ କରିବେ, ଆଣ୍ଡ ଆପଣଙ୍କ ପାଖରୁ ଚାଳିକି ପଡ଼ୋଶୀ ଘରେ ୟୁଜ୍ କରିବେ, ସାଙ୍ଗରେ ମୋବାଇଲ ୟୁଜ୍ କରିବେ, ଇଏ ସବୁ ରଙ୍ଗ ୱେ। ରାଇଟ୍ ୱେ କ'ଣ ନା, ଆପଣ ତାଙ୍କୁ ଡେଭିଏସନ୍ କରିବେ, ମେଣ୍ଟାଲ ଡେଭିଏସନ୍ କରିଦେବେ, ଫିଜିକାଲ ଡେଭିଏସନ୍ ଆକ୍ଟିଭିଟିସ୍ କରିବେ, କରିକି ଡାଇଭର୍ଟ କରିବେ। କାହିଁକିନା ଥରେ ଯେତେବେଳେ ତାକୁ ନିଶା ହେଇଯାଇଥିବେ ପୁରା ମୋବାଇଲ ନ ଦେଖିଲେ ରହିବେ, ସିଏ ତ ଆପଣ କିଛି ତାକୁ ଭଲ କଥା ବୁଝିବାକୁ ଚାହିଁବେ, ସିଏ ଆପଣଙ୍କ ଏଗେନଷ୍ଟରେ ଯିବ, ଜିଦି କରିବ ବେଶୀ ସମୟ ଦେବେ। ସବୁଠୁ ବେଟର ତାଙ୍କୁ ମେଣ୍ଟାଲ ଡାଇଭର୍ଟ କରିବେ, ଏମିତି କାମରେ ଲଗେଇଦେବେ ସେମାନେ ସେଟାକୁ ଛାଡ଼ିକି ଅନ୍ୟ କାମରେ ମାତିଯିବେ, ବାଇ ଦିଏ ଟାଇମ୍ ଅଫ୍ ଫେସ୍ଟା ତାଙ୍କର ପଳେଇବ। ଦିସ୍ ଇଜ୍ ଦି ବେଷ୍ଟ ବେଷ୍ଟ ହେଲା। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହବ ସେ ତା ଜାଣି, ତାପରେ ଯେତେବେଳେ ଧରନ୍ତୁ 20, 22, 23, 24 ବର୍ଷ ହେଇଯିବ, ଅବିୟସ୍ଲି ତାଙ୍କ ପାଖରେ ଏତେ ଅଦର ଏନ୍ଗେଜମେଣ୍ଟ ରହିଯିବ, ସେମାନେ ଏମିତି ନର୍ମାଲ ବି ସ୍କ୍ରିନ୍ ଟାଇମ୍ ସେମାନେ ଦେଖିବେ, ଏବଂ ସେମାନେ ମଧ୍ୟ ଧୀରେ ଧୀରେ ଜାଣିଦେବେ ଯେ ତାର ବେଡ୍ ଇଫେକ୍ଟ କ'ଣ, ଇଏ କ'ଣ, ସେମାନେ ଗୁଗୁଲ ହ୍ୱାଟ୍ସଆପ୍ ଜାଣିବେ। କିନ୍ତୁ ଆର୍ଲି ଫେଜ୍ରେ ଆପଣ ଏତିକି ଟିକେ ଯତ୍ନ ନେବେ, ଏଇ କ୍ଲାରିଟି ଭିତରେ ମାଇଣ୍ଡ ରଖିବେ, ଆପଣଙ୍କ ଛୁଆ ମୋବାଇଲ ସ୍କ୍ରିନ୍ରୁ ବହୁତ ଆଉଟ୍ ହେଇକି ରହିବ, ବହୁତ କମ୍ ସମୟ ୟୁଜ୍ କରିବ, ଫ୍ୟୁଚର୍ରେ ପୁରା ଫିଜିକାଲି ମେଣ୍ଟାଲି ହେଲ୍ଦି ରହିବ।